ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଫେନ୍ସ ଅପଡ଼େଟ୍କୁ। ଆପଣମାନେ ନ୍ୟୁଜ୍ରେ ଶୁଣିଥିବେ, ଭାରତକୁ ତା'ର ପ୍ରଥମ ଆପାଚି ହେଲିକପ୍ଟର ମିଳିଯାଇଛି। ଆସନ୍ତୁ, ଆପାଚି ହେଲିକପ୍ଟର ବିଷୟରେ କିଛି ଜାଣିବା। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ଏମିତି ଏକ ହେଲିକପ୍ଟର, ଯାହାକି ଶତ୍ରୁ ଦେଖିଲେ ଡରିବ, କାରଣ ଏହା ପୃଥିବୀର ସବୁଠାରୁ ଖତରନାକ ହେଲିକପ୍ଟର। ଏହା ପୁରା ନାଁ ହେଉଛି ବୋଇଂ AH-64E Apache helicopter. ଏହା ଆମେରିକାର twin turboshaft attack helicopter। Twin wheel ପ୍ରକାର ଲ୍ୟାଣ୍ଡିଂ ଗିୟର ଆରେଞ୍ଜମେଣ୍ଟ ଏବଂ ପାଇଲଟ୍ ପାଇଁ ଦୁଇଟି କକପିଟ୍ ଅଛି। ଏଥିରେ ନାଇଟ୍ ଭିଜନ୍ ସିଷ୍ଟମ୍ ଏବଂ ଯାହାକି ରାତିରେ ଶତ୍ରୁକୁ ମାରିବାରେ ସମର୍ଥ। ରକ୍ଷା ବିଶେଷଜ୍ଞ ମତରେ ଏହା ଯୁଦ୍ଧ ସମୟରେ ଗେମ୍ ଚେଞ୍ଜର ଭାବରେ ଭୂମିକା ଲିଭେଇ ପାରିବ। ତୁମେ ଜାଣିଥିବ, ଓସାମା ବିନ୍ ଲାଦେନକୁ 2011ରେ ଆମେରିକା ପାକିସ୍ତାନ ଘରେ ପଶି ମାରିକି ଆସିଥିଲା, ଯାହାକି ପାକିସ୍ତାନ ସେନାକୁ ଟିକେ ବି ଖବର ନଥିଲା। ଏହି ହେଲିକପ୍ଟର ଟି 700 ଜିଇ 701 ଡି ଇଞ୍ଜିନ୍ ଅଛି, ଯାହାକି 1800 ସଫ୍ ହର୍ସ ପାୱାର ସାଙ୍ଗରେ 1984 ସାଫ୍ କି ତାକତ ପ୍ରଦାନ କରେ। ଏହା 300 କିଲୋମିଟର ପର୍ ପର୍ ଆୱାର ସ୍ପିଡ଼ରେ ଯାଇପାରିବ। ଏଥିରେ ନୂଆ କମ୍ପୋଜିଟ୍ ରୋଟର ବ୍ଲେଡ୍ସ ଲାଗିଛି, ଯାହାକି 23 ଏମ୍ଏମ୍ ଆଣ୍ଟି ଏୟାରକ୍ରାଫ୍ଟ ବନ୍ଧୁକର ମୁକାବିଲା କରିପାରିବ। ଏହାକୁ ଦୁଇ ଜଣ ଚଲାଇ ପାରିବେ। ଏହାର ଏୟାର ଫ୍ରେମ୍ 12.7 mm କାଲିଫର ବାଲା ବନ୍ଧୁକରେ ହାମଲା କଲେ ସେ ସମ୍ଭାଳି ପାରିବ। ଏହି ଆପାଚି ହେଲିକପ୍ଟରରେ 30 ଏମ୍ଏମ୍ର ଏମ୍ 320 ବନ୍ଧୁକ ଲଗାଯାଇଛି, ଯାହାକି ଗୋଟେ ଥରରେ 1200 ରାଉଣ୍ଡ ଫାୟାର କରି ଏହା ବହୁତ ପ୍ରକାର ମିସାଇଲ୍ ଲଞ୍ଚ କରିପାରିବ। ଏହି ହେଲିକପ୍ଟର ପ୍ରଥମ ଥର ପାଇଁ ଏପ୍ରିଲ 1986ରେ ଆମେରିକାର ସେନାରେ ମିଶିଥିଲା। ଏହା ପ୍ରାୟ 1983ରେ ତିଆରି କରାଯାଇଥିଲା। ଏହାର ମୂଲ୍ୟ ପ୍ରାୟ 35.5 ମିଲିୟନ ଡଲାର ଅଟେ। ଆଜି ପାଇଁ ଏତିକି। ଜୟ ହିନ୍ଦ।